ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ଗୋଟେ ଲୋକ ଯଦି କେତେବେଳେ ଏକୁଟିଆ ହେଇଯାଏ, ତେବେ ସେ ଚିନ୍ତା କରେ, ମୁଁ ତ ସମସ୍ତଙ୍କର ଭଲ ଚେଷ୍ଟା କରିଥିଲି, କିନ୍ତୁ ମୋ ସହିତ କ'ଣ ପାଇଁ ଏମିତି ହେଲା? ମୋତେ ସମସ୍ତେ କ'ଣ ପାଇଁ ଏକୁଟିଆ ଛାଡ଼ି ଦେଇ ଚାଲିଗଲେ? ସେତେବେଳେ ସେ ଚିନ୍ତା କରିବା କଥା, ଯେତେବେଳେ ମହାଭାରତ ଯୁଦ୍ଧ ହେଇଥିଲା, ସେତେବେଳେ କୌରବମାନଙ୍କ ପାଖରେ ସବୁକିଛି ଥିଲା। ସବୁକିଛିର ମାନେ ପିତାମହ ଭୀଷ୍ମ ଥିଲେ, ଗୁରୁ ଦ୍ରୋଣ ଥିଲେ, ଯାହାଙ୍କୁ ଯୁଦ୍ଧରେ ପରାଜିତ କରିବା ଅସମ୍ଭବ। ଆଉ ସବୁଠୁ ବଡ଼ କର୍ଣ୍ଣ ଥିଲେ, ଆଉ ତାଠାରୁ ସବୁଠୁ ବଡ଼ କୃଷ୍ଣଙ୍କର ଶକ୍ତିଶାଳୀ ନାରାୟଣୀ ସେନା ଥିଲା। କିନ୍ତୁ ପାଣ୍ଡବମାନଙ୍କ ପାଖରେ କୃଷ୍ଣଙ୍କ ଛଡ଼ା ଆଉ କିଛି ବି ନଥିଲା। ତାପରେ ମଧ୍ୟ ବି ଜିତିଥିଲେ କିଏ? ପାଣ୍ଡବମାନେ। ଥରେ ଚିନ୍ତା କରନ୍ତୁ, ଯେତେବେଳେ କୌରବମାନେ 100 ଭାଇ ହୋଇକିନା ବି ଆଉ ତାଙ୍କ ପାଖରେ ସବୁଠୁ ଶକ୍ତିଶାଳୀ ସେନା ଥାଇ ମଧ୍ୟ ସିଏ ପରାଜୟ ହେଲେ, ଆଉ ପାଣ୍ଡବମାନଙ୍କ ପାଖରେ କେବଳ କୃଷ୍ଣ ଥାଇକି ମଧ୍ୟ ସିଏ ଜିତିଥିଲେ, ତେବେ ଆପଣ ଚିନ୍ତା କରନ୍ତୁ, ଆପଣ ଯଦି ଯେବେ ଠିକ୍ ଥିବେ, ତେବେ ନିଶ୍ଚିତ ରୂପେ ଆପଣ ନିଶ୍ଚୟ ଜିତିବେ। ଆପଣଙ୍କୁ ଯିଏ ଏକୁଟିଆ କରି ଯାଉଛି, ତାକୁ ଛାଡ଼ି ଦିଅନ୍ତୁ।